ଏହି ରଜ ସୁନ୍ଦରୀ ମାନେ ଆଜି ଏତେ ସୁନ୍ଦର ଭାବରେ ଟଙ୍କା ମାରୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହା ଥିଲା ଆମ ଗାଁର ରଜର କିଛି ଝଲକ। ଯାହା ବି ହେଉ, ଆବାଳ ବୃଦ୍ଧ ବନିତା ଏକାଠି ହୋଇ ରଜ ଦୋଳି ବାନ୍ଧି ଝୁଟି ଚିନ୍ତା ଆଙ୍କି ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କଲେ। ଶେଷ ଦିନରେ ବା ବସୁମତୀ ସ୍ନାନ ଦିନ ବେଣ୍ଡ ବାଜା ବଜେଇ ସହିତ ପୁରା ଦୋଳି ଉଡ଼େଇ ଦେଲେ। ହଁ ସାଙ୍ଗମାନେ, ଆମ ଗାଁର ରଜ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏଣ୍ଡ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।